ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଅଛୁ ବାମନାଳ ପଞ୍ଚାୟତରେ। ବାମନାଳରୁ ଏବଂ ଯୋଉ ନିମାପଡା ଯୋଉ ରାସ୍ତା ସଂଯୋଗ କରେ ଗୋପାଳପୁର ଦେଇ, ଆମେ ଆଜି ସେଇ ରାସ୍ତା ପାଖରେ ଅଛୁ, ଯୋଉ ରାସ୍ତା ଉପରେ ବହୁତ ପ୍ରକାର ଅଭିଯୋଗ ଥିଲା, ବହୁତ ପ୍ରିଣ୍ଟ ମିଡିଆ ମଧ୍ୟ ବାହାର କରିଥିଲା ଏଇ ରାସ୍ତାକୁ ନେଇ। ଦେଖୁଥିବେ, 19 କୋଟି 46 ଲକ୍ଷ 26 ହଜାର ଟଙ୍କାର କାମ ଇଏ। 19 କୋଟି ଟଙ୍କାର କାମ, 10 କିଲୋମିଟର ପିଚୁ ରାସ୍ତା 15/3/2024 ମସିହାରେ ଆରମ୍ଭ ହୋଇଥାନ୍ତା। 14/6/2025ରେ, ମାନେ 6 ମାସ ପୂର୍ବରୁ ଏ କାମ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇଗଲା ଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ମାତ୍ର ଏକ ମାସ ପୂର୍ବେ ଏ କାମ ଆରମ୍ଭ ହେଇଥିଲା। ବହୁ ଅଭିଯୋଗ ସତ୍ତ୍ୱେ କାମ ବନ୍ଦ ରହିଛି। ଏତେ ନିମ୍ନମାନର ଏଠି କାମ ହେଇଛି କି ମାନେ ପିଚୁ ଏମିତି ଗୋଡ ଥୋଇଲେ ମଧ୍ୟ ଏ ପିଚୁ ରୋଡ ଉଠି ଯାଉଛି। କିଛି ସ୍ଥାନୀୟ ଭାଇମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କଣ? ପ୍ରଦୀପ ମହାରଣା। ଆଜ୍ଞା, ଏଇ ଯୋଉ ରାସ୍ତାଟା ହେଇଛି, ଏ ରାସ୍ତା କେତେ ଦିନ ହବ ଆରମ୍ଭ ହେଲା? ଇଏ ହବ 15-20 ଦିନ ହବ, ପିଚୁ ବଢିଆ ହବ। ଏଥିରେ ଲେଖା ଯାଇଛି 2024 ମସିହାରେ ଆରମ୍ଭ ହେବା କଥା, ଏ ଯୋଉ ଫଳକ ଲାଗିଛି। କିନ୍ତୁ ଏବେ ଏଇ 15 ଦିନ, ମାସେ ହେବ ଆରମ୍ଭ ହେଇଛି। ହଁ, ମାନେ ପିଚୁ କାମଟା ଏବେ ମାସେ ହେଇନି। ଆଗିଲାର କାମ ଥିଲା, ପିଚୁ କାମଟା ଏବେ ହେଇଛି। ପିଚୁ କାମ ମାସେ ମାନେ ହେଇଛି। ହଁ, ମାସେ କିନ୍ତୁ ପାଖ। ଇଏ ତ ମାନେ ଏମିତି ଗୋଡ ଥୋଉ ଥୋଇ ରୋଡ ର ସବୁ ମାନେ ଏମିତି ଉଠି ଯାଉଛି, ଗୋଡି ଉଠି ଯାଉଛି ଆ ଭିତରୁ। ଇଏ ତ ମାସେ ଭିତରେ ପିଚୁ ଖରାପ ହେଇଯିବ। ସେଇ ଉଠି ଯାଇଥିଲା ବୋଲି ସାଙ୍ଗରେ ଆସିଥିଲେ, ଅଫିସର ଆସିକି ଦେଖିଥିଲେ, ସେ ସବୁ କଳାକଳି ସବୁ ଦେଖି ସବୁ ଯାଇଥିଲେ ସବୁ। ଆପଣଙ୍କୁ କଣ ଲାଗୁଛି, ଯୋଉ ଅଫିସର ମାନେ ଏଠି ଆସିକି ଦେଖିକି ଗଲେ, ବହୁତ ପ୍ରକାର ବହୁତ ଲାଞ୍ଚ ଖାଇଛନ୍ତି, ଯୋଉଥିପାଇଁ କି ରୋଡ ର ମାନ ଏମିତି କରାଯାଇଛି? ଆଉ ଆମେ କେମିତି ଜାଣିବୁ ସେ ଲାଞ୍ଚ ଖାଇଲେ କଣ କଲେ? ଆମେ ତ ଏଇଠି ଗାଁରେ ରହିଲୁ ଏଠି। ଆମେ ଏଇଠି ଭଲ କାମ ହେଇନଥିଲା ବୋଲି ତ ସେ କମ୍ପ୍ଲେନ ହେଇଥିଲା, ବନ୍ଦ ହେଲା। ବନ୍ଦ ହେଇକିରି ଫେର ହଉଛି କାମ ବୋଲି 8 ଦିନ ଖଣ୍ଡେ ବନ୍ଦ ହେଇଗଲା ଗାଡି ହେଲା। ତାପରେ ଫେର ସେମାନେ ଆସିକିରି ତାଙ୍କର ଅଫିସର ଆସି ଦେଖିକିରି ଫେର ସେ ତାଙ୍କର ସେ କାମ କରିକି ୟା ପରେ ଡବଲ ଫେର ପିଚୁ ପକେଇଲେ। କୋର୍ଟର କାମ ଖରାପ ହେଇଥିଲା, ଫେର ଆଉ ଥରେ ରିପେୟାରିଂ ଯେମିତି କରୁ ସେମିତି କରିକି ଯାଇଛନ୍ତି। ଯେତେବେଳେ ବର୍ଷା ଦିନ ଆସିଯିବ ମଧ୍ୟ ଆପଣ ତ ଯିବା ଆସିବା ପାଇଁ ବହୁତ ହଁ, ଇଏ ଅସୁବିଧା ତ ସମ୍ମୁଖୀନ ହଉଥିବେ। ଏବେ ବି ଯଦି ଗାଡି ଫାଡି ଯୋଉ ଯାଉଛି, ଯୋଉ ମାନେ ଜିନିଷ ଯୋଉ ଗାଡି ଯୋଉ ଯାଉଛି, ଯୋଉ ଖାଦ୍ୟ ଯଦି ପଡିଯାଉଛି, କାଦୁଅ ସବୁ ବେଳକୁ ପିଚୁ ବି ଉଠି ଯାଉଛି। ଆଉ ଜଣେ ମଉସାଙ୍କୁ ପଚାରିବା। ଏଠି ମଉସା ଜଣେ ମଧ୍ୟ ଅଛନ୍ତି। ମଉସା, ଏ କାମ ମଧ୍ୟ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଲା, କଣ କହିବେ ଆ ବିଷୟରେ? ଆପଣ ମଧ୍ୟ ଯିବା ଆସିବା କରିବାକୁ ବର୍ଷା ଦିନ ହେଲା ବେଳେ ଆପଣ ବହୁତ ଅସୁବିଧା ସମ୍ମୁଖୀନ ହଉଥିବେ, ବହୁତ ପ୍ରକାର ମାନେ ସମ୍ମୁଖୀନ ହେବେ। ହଁ, ହେବି ନା, କଣ ହବ? ସେ ଗାର୍ଡେନ କରିଥିଲା, ଭାଙ୍ଗିଗଲା। ଭାଙ୍ଗି ଯାଇଥିଲା? ହଁ, ସେ ଭାଙ୍ଗି ଯାଇଥିଲା। ହଁ, ଆଗରେ ଭାଙ୍ଗିଲା। ଯୋଉ ଗାଡୁଆଲ ଟା? ଇଏ ଗାଡି ଟା ପୁରା ଆଗରେ ଭାଙ୍ଗିଗଲା ଏମିତି 200 ଫୁଟ। ମତେ ଏଇ 19 କୋଟି ଟଙ୍କା, 19 କୋଟି ଟଙ୍କାର କାମ, ବହୁତ ବହୁତ ଲାଞ୍ଚ ଖାଇଛନ୍ତି ଅଫିସର, ନେତା ମାନେ, ଏଠାକାର କୁଜି ନେତା ଇଏ ହୁଅନ୍ତୁ, ସବୁ ସମସ୍ତେ ଖାଇ ସରପଞ୍ଚ ଠୁ ଆରମ୍ଭ କରିନି ବହୁତ ଲୋକ ଏଠି ନେତା ମାନେ, କୁଜି ମାନେ ବହୁତ ପ୍ରକାର ଲାଞ୍ଚ ଖାଇ ଦେଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ଲାଞ୍ଚ ଖାଇଛନ୍ତି ନା ଖାଇନାହାନ୍ତି ଏ ଏଇଟା ରୋଡକୁ ଦେଖିଲେ? ଏ ରୋଡ ଦେଖିଲେ ଲାଞ୍ଚ ଖାଇ। ସେଥିପାଇଁ ସମସ୍ତେ ଚୁପ୍ ରହିଛନ୍ତି। ଆଉ କଣ କରିବେ? ଦେଖୁଥିଲେ, ଆମେ ଆଗକୁ ମଧ୍ୟ ଯିବା, ପଚାରିବା। ଏ ରୋଡ ର ମଧ୍ୟ ଆପଣଙ୍କୁ ଜୁମ୍ କରି ଦେଖେଇବି ଆର ମାନ କେମିତି ରହିଛି। ଆଗକୁ ଯିବା, ଆମେ ଦେଖିବା। ଆସନ୍ତୁ ଦେଖେଇବି ଯୋଉ ରୋଡ ର କାମ ଭାଇ, 19 କୋଟି ଟଙ୍କାର କାମ କୋଉ ଭଳି ଭାବରେ ପିସି ନେଇ କୋଉ କୋଉ ଭଳି ଭାବରେ ମାନ କୋଉ ରୋଡ ର ମାନ ହେଇଛି। ଆସନ୍ତୁ ଦେଖେଇବି, ରୋଡ କୁ ଦେଖେଇବି କି ଦେଖନ୍ତୁ, ଇଏ ହଉଛି ରୋଡ ହେଇଛି। ମାନେ ହାତ ଏମିତି ପୁରା ବାହାର ଦେଲେ, ଇଏ ହଉଛି, ଏଠି ଦେଖନ୍ତୁ ପିଚୁ ବାହାରୁଛି କୋଉ ଭଳି। ପୁରା ହାତ ଏମିତି ଭିତରେ ପଶେଇ ଦେଲେ ପୁରା ପିଚୁ ଟୋଟାଲି ବାହାରି ଯାଉଛି। ଏମିତି ବି ଏଇଟା ମାରିଲେ ବି କୋଉଟା ଦେଖନ୍ତୁ କୋଉଟା ପିଚୁ ବାହାରୁଛି। ଇଏ ହେଇଛି ବି ରୋଡ ର କାମ। ତାପରେ ଦେଖିବେ, ଇଏ କୋଉଟା ରୋଡ ସବୁ ପୁରା ବାହାରି ଯାଉଛି ସବୁ। ଏ ରୋଡ ସବୁ ପୁରା ପିଚୁ ବାହାରିଯିବ ଆଉ ମାତ୍ର 15 ଦିନ ପରେ। ତାପରେ ଯୋଉ ପିଚୁର ମାନ ପାଇଁ ଯୋଉ ଗାର୍ଡ ୱାଲ କରାଯାଇଥିଲା କି ମାଟି ଯେମିତି ନ ଧସେଇ ପଶେ, ସେ ଗାର୍ଡ ୱାଲ ର ମାନ ମଧ୍ୟ ଏତେ ଖରାପ ଥିଲା। ଆଖନ୍ତୁ, ଇଏ ହଉଛି ଏଇଠୁ ପୁରା ଏପର୍ଯ୍ୟନ୍ତ ଟୋଟାଲି ଦେଖେଇବି, କ୍ୟାମେରା କହିବି, ଟୋଟାଲି ଗାର୍ଡ ୱାଲ ପୁରା ଭୁଶୁଡି ପଡିଛି। ଅଧା କାମରୁ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ସରିନି, କିନ୍ତୁ ଏଠୁ ଗାର୍ଡ ୱାଲ ଭାଙ୍ଗି ଗଲେଣି। ରୋଡ ର କାମ ସରିନି, ଗାର୍ଡ ୱାଲ କାମ ଠିକ ସେ ମଧ୍ୟ ଆଗରୁ ସରିନି, ଅଧାରେ କାମ ବନ୍ଦ ପଡିଛି। କିନ୍ତୁ ଗାର୍ଡ ୱାଲ କେମିତି ଭାଙ୍ଗିଲା, କୋଉ ଭଳି ମାନ ହେଇଥିଲା ଏବଂ ଯୋଉ ଆମର ଜେଇ ସାର୍ ଅଛନ୍ତି, ସିଏ କଣ ଆସିକି ତଦନ୍ତ କରୁଥିଲେ, ପ୍ରଶ୍ନ ତାଙ୍କୁ ରହିବ। ଏବଂ ନିମାପଡ଼ାର ନେତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ଏଇଭଳି କାମ ଯୋଉ ସଂସ୍ଥା କରିଛି ଏବଂ ଯୋଉ ଜେଇ, ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଇଏ କଣ ତଦନ୍ତ କରିଛନ୍ତି ଏ କାମରେ ଯେ ଏ କାମକୁ କେମିତି କରାଗଲା, ଏତେ ବାଟ ଯାଇ କରାଗଲା କେମିତି? କଣ ରହିବ ତାଙ୍କ ପାଇଁ ଦଣ୍ଡବିଧାନ, ପ୍ରଶ୍ନ ତାଙ୍କୁ ରହିବ। ଦେଖନ୍ତୁ, ଇଏ ଯୋଉ କେମିତି ଏଠୁ ଭାଙ୍ଗି ପଡିଛି, ଇଏ ବି ମଧ୍ୟ ଆ ପରେ ଛାଡିଯିବ। ଦି ତିନି ଗୋଇଠା ବି ମାରିଲେ ମଧ୍ୟ ଛାଡିଯିବ ଇଏ। ଇଏ ବି ମଧ୍ୟ ଏଠୁ ଫାଟ ହେଇଗଲାଣି। ଇଏ ବି ମଧ୍ୟ ଆଉ କିଛି ଦିନ ପରେ ଏପଟୁ ଗଳି ପଡିବ। ମାନେ ଏତେ ଖରାପ ମାନର କାମ ହୋଇଛି, ମାନେ କହିଲେ ନ ସରେ। ଏ ରୋଡ ତ ଏବେ ଏବେ ସରିଛି, 15 ଦିନ ହବ, କିନ୍ତୁ ଆଉ 15 ଦିନ ପରେ ଆସିଲା ବେଳକୁ ମତେ ଲାଗୁଛି ରୋଡ ହିଁ ନଥିବ। ପୁଣି ସେଇ ମାଟି ରୋଡ ହେଇଯାଇଥିବ। ଲୋକମାନେ ପୁଣି ଯେମିତି ହନ୍ତସନ୍ତ ହେଇ ଯାଉଥିଲେ, ସେମିତି ଯାତାୟାତ କରିବେ। ଦେଖୁଥିଲେ କୋଉ ଭଳି ଭାବରେ ଏଠି କାର୍ଯ୍ୟର ମାନ କେମିତି ରହିଛି ଏବଂ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଇଏ ହଉଛି ଅଞ୍ଚଳ ନିମାପଡ଼ା ବାମନାଳ ପଞ୍ଚାୟତ ଅଛି। ଏଇଭଳି ଭାବରେ କାର୍ଯ୍ୟ କରାଯାଇଛି କି ପିଚୁ ଉଠି ଯାଉଛି, କୋଉଠି ଗାର୍ଡୱାଲ ଭାଙ୍ଗି ପଡୁଛି, ଯାହାକି ଆଉ 4 ମାସ ପୂର୍ବେ ରୋଡ ମଧ୍ୟ ମାଟି ରୋଡରେ ପରିଣତ ହେଇଯିବ। ଏବେ ଫୋନ କରିବା ଏଠି ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ କରିବା, ପଚାରିବାକୁ ଯିବା ଏ କାମର ତଦନ୍ତ କିଏ କରିଥିଲା ଏବଂ କେତେ ଟଙ୍କା ମଧ୍ୟ ଲାଞ୍ଚ ନେଇକିରି ଏ କାମକୁ ସଠିକ ପରିମାଣର ମାନେ ରାଇଟ ଚିହ୍ନ ମାରିଛି, ତାଙ୍କୁ ମଧ୍ୟ ଏ ବିଷୟରେ ପଚାରିବା। ଆସନ୍ତୁ ଫୋନ କରିବା ବିଡିଓ ମହୋଦୟଙ୍କୁ। ହ୍ୟାଲୋ। ସାର୍, ନମସ୍କାର ସାର୍। ନମସ୍କାର। ସାର୍, ନିମାପଡ଼ା ଯୋଉ ବିଡିଓ କହୁଥିଲେ ତ ସାର୍? ହଁ। ମୁଁ କହିଲି ସାର୍, ଆମେ ଏ ଯୋଉ ବାମନାଳରୁ ଯୋଉ କାଶିଆ ରୋଡ ଟା ସଂଯୋଗ କରୁଛି, ଯୋଉ ପିଚୁ ରୋଡ ଟା ହେଇଥିଲା ସାର୍, ଆମେ ସେଇଠି ଥିଲୁ ସାର୍। ସେଠୁ ମାନେ ହାତରେ ଭିଡୁ ଭିଡୁ ପିଚୁ ସବୁ ବାହାରି ଯାଉଛି, ଗାର୍ଡୱାଲ ବି ଅଧାରୁ ଭାଙ୍ଗି ଗଲେଣି। ତାପରେ ପିଚୁ? ଆଜ୍ଞା, 6 ମାସ ପୂର୍ବେ କାମ ସରିବାର ଥିଲା। ନାଇଁ। 24 ନାଇଁ, ପିଚୁ ବୋଧେ I think ସେଟା ବୋଧେ ଆରଡି ଆରଡି ର କାମ ହେଇଥିବ। ସାର୍, ଆପଣଙ୍କ ବ୍ଲକ ଅଣ୍ଡରରେ ଯାଉଛି ନା, ତ ଆପଣ ହିଁ ତ ହେଡ ଅଫ ଡିପାର୍ଟମେଣ୍ଟ, ତ ସେଥିପାଇଁ ଆପଣଙ୍କୁ ଆମେ ପଚାରିଲୁ। ହଁ। ଯୋଉ ଠିକ ଅଛି, JE ମୁଁ ତାହେଲେ ବୁଝିଦେବି। ଆଜ୍ଞା ମୁଁ ଯଦି ସାର୍। ହବ ମତେ ଗୋଟେ ଲିଖିତ ଆକାରରେ ଗୋଟେ ଦେଇପାରିବେ କି ଗୋଟେ ଦରକାର ଠିକ ଅଛି। ଗୋଟେ ଆପଣଙ୍କୁ ମୁଁ ସାର୍ grievance ରେ? କାଲି ନେଇକି ଆପଣଙ୍କ ଅଫିସରେ ଡିପୋଜିଟ କାଲି, ହଁ। କରିଦେବି। କାଲି ମତେ ଆଣିକି ଦିଅନ୍ତୁ, ଦିଅନ୍ତୁ। ସେ ଯୋଉ ଜେଇ ଯିଏ ଥିଲେ, ସିଏ ବି ମାନେ 6 ମାସ ପୂର୍ବରୁ କାମ ସରିବା କଥା, ଏପର୍ଯ୍ୟନ୍ତ ମଧ୍ୟ କାମ ସରିନାହିଁ। ଆଚ୍ଛା, ହଁ, ତାହେଲେ ସେଟା ଆରଡି ର, ମତେ ଦିଅନ୍ତୁ, ମୁଁ କଥା ହେଇଯାଉଛି। ଠିକ ଅଛି sir, thank you. Okay okay ଦେଖୁଥିଲେ ବିଡିଓ ମହାଶୟ ମଧ୍ୟ କୋଉ ଭଳି ଉତ୍ତର ଦେଲେ। ତାଙ୍କ ପାଖରେ ସୂଚନା ନାହିଁ। ସିଏ କହୁଛନ୍ତି ଆରଡି ଡିପାର୍ଟମେଣ୍ଟ, ମାନେ ବ୍ଲକର ଅଧିକାରୀ ହେଲେ ବିଡିଓ ଯିଏ ଅଛନ୍ତି ଅଫିସର, କିନ୍ତୁ ସିଏ କହିଲେ ଆରଡି ଡିପାର୍ଟମେଣ୍ଟ। ଠିକ ଅଛି, ଆମେ ତାଙ୍କୁ ଗୋଟେ ଲିଖିତ ଆକାରରେ ଜଣେଇବୁ। କିନ୍ତୁ କାମର ମାନ ଏତେ ପରିମାଣ ଏମିତି ହେଇଛି ଯେ କୋଉଠି ନା କୋଉଠି ସମସ୍ତ ଅଫିସର ଏସବୁ ପିସି କାରବାରରେ ଲିପ୍ତ ଅଛନ୍ତି। ପୂର୍ବରୁ ମଧ୍ୟ ବହୁତ ଲୋକ କହିଛନ୍ତି କି ପିସି କାରବାର, ପିସି କାରବାର, ପିସି କାରବାର, ଯୋଉଟା କି ନିମାପଡାରେ ଏବେ ସବୁଠୁ ମୁଖ୍ୟ କଥା ହଉଛି ପିସି, ଯୋଉଥିରେ ଉପମୁଖ୍ୟମନ୍ତ୍ରୀ ଭାଗ ଅଛନ୍ତି, କୁଜି ନେତା, ସ୍ଥାନୀୟ ନେତା ମାନେ ଭାଗ ଅଛନ୍ତି, ବହୁତ ନେତା ଅଛନ୍ତି। ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ସରକାର ଏଠି ଥିଲା ହଉଛି ବିଜୁ ଜନତା ଦଳର ଯେ ସମୀର ଦାସ, ପୂର୍ବତନ ବିଧାୟକ, ମନ୍ତ୍ରୀ, ଏଠି ଯେତେବେଳେ ବିଧାୟକ ଥିଲେ, ସେତେବେଳେ ଗୋଟେ ଦେଖିଥିବେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ ଯିଏ ଯୋଉ ଅମୂଲ୍ୟ ଭାଇ ଯୋଉ ଜଣେ ଅଛନ୍ତି, ସେ ଭାଇ ଜଣକ ଯୋଉଠି ବି କନଷ୍ଟ୍ରକ୍ସନ କାମ ହୁଏ, ଠିକାଦାର ମାନେ ଯୋଉ କାମ ନେଇଥାନ୍ତି, ସେମାନେ ଯାଇକି ସେଠି ଭିଡିଓ କରନ୍ତି କି ଏ କାମ ଏମିତି କାହିଁ ହେଲା, ଇଏ ହେଲା। କିନ୍ତୁ ଦୀର୍ଘ 2 ବର୍ଷ ହବ ତାଙ୍କ ଭିଡିଓ ଏବେ ବନ୍ଦ ପଡିଛି। କଣ ସତରେ ପିସି ନେଇକି ଆପଣ ବି ଚୁପ୍ ହେଇଗଲେ, ନା ଆପଣ ଖାଲି କେବଳ ମାନେ ଯୋଉ ରାଜନୀତିକି ଆସିବା ପାଇଁ, ସରକାରକୁ ଆସିବା ପାଇଁ ଆପଣ କେବଳ ଗୋଟେ ଭିଡିଓ କରି ପର୍ଦ୍ଦାଫାଶ କରୁଥିଲେ, ମାନେ ମିଛି ମିଛିକା ଖେଳ ଖେଳୁଥିଲେ? ଏଇ କଥା ନିମାପଡାବାସୀ ମଧ୍ୟ ଆଜିକା ଦିନରେ ପଚାରୁଛନ୍ତି। କୁଆଡେ ଗଲା ଆପଣଙ୍କ ହାତରେ ଥିବା କ୍ୟାମେରା? କୁଆଡେ ଗଲା ଥିବା ସେ ପ୍ରଶ୍ନ? ଏତିକି କହିବି କି ଦୟାକରି ଲୋକମାନଙ୍କ ଯୋଉ ଆପଣଙ୍କୁ ଭୋଟ ଦେଇଛନ୍ତି ଭରସା କରି, ଆପଣ ତାଙ୍କ ଭୋଟ ସହିତ ଖେଳ ଖେଳନ୍ତୁ ନାହିଁ। ନଚେତ୍ ଆଉ 3 ବର୍ଷ ପରେ ପୁଣି ଯେତେବେଳେ ଏଠି ଭୋଟ ପଡିବ, ଆପଣଙ୍କୁ ଲୋକମାନେ ପୁଣି ଥରେ ତ୍ୟାଗ କରିକି ପୁଣି କହୁଛି। ଆଗାମୀ ଦିନେ ଆଉ ଥରେ ଯିବା ଆଉ ଗୋଟେ କୋଉ ଗାଁକୁ ହଉଛି। ଜୟ ଜଗନ୍ନାଥ।